ମାମୁଙ୍କ ଦୋକାନ ରେ ଆମେ କେତେ କ'ଣ ଖାଇଛୁ, କେତେ ମଜାମସ୍ତି କରିଛୁ। ଏଠି ଗାଈ ଥିଲେ ସାଙ୍ଗମାନେ, ସେତେବେଳେ ଗାଈ ଆମେ କାଞ୍ଜିଆ ପଟା ବି ଖେଳିବାର। ଏଇଟା ମୋ ମାମୁଁ ଘରର ସ୍ମୃତି କିଛି ଅଲଗା। ମୁଁ 7th କ୍ଲାସ୍ ପର୍ଯ୍ୟନ୍ତ ମାମୁଁ ଘରେ ପଢ଼ିଛି। ବଡ଼ ମାମୁଁଙ୍କ ଘର ଏଇଟା। ଏଇ ଘର ଯାକ ଏବେ ହେଇଛି। ଏଇଠୁ ହିଁ ଆମର ସେଇ ଆଗ ଘର ଥିଲା। ଆଉ ଏ ଆଗ ଘର ଦେଖିଲେ ସବୁ ସ୍ମୃତି ମନେ ପଡ଼ିଯାଉଛି କି ମୋ ମାମୁଁ ଝିଅ ତ ଆଇ ମୋ କ୍ଲାସମେଟ୍, ମୋ ସାଙ୍ଗ। ଆଉ ତାକୁ ଦେଖନ୍ତୁ ବାରି ବଢ଼ି ରୋଷେଇ ତ ଚାଲିଥିଲା। ତ ଚାଲନ୍ତୁ ଦେଖିବା ମୋ ସାନ ମାମୁଁ ଘର। ମୋ ସାନ ମାମୁଁ ଘର ସେମ୍ ପୁରା ରିଟୋ। ଆଉ ଏଠି ମୋ ମାଉସୀ ହେରିକା ବସି ସବୁ ହିସାବ କରୁଥିଲେ, ଯେହେତୁ ପଇସା କାଲି ସବୁ ଯାହା ଲେଖା ଲେଖି ହେଇଥିଲା। ଆଉ ମୋ ମାମୁଁ ଘର ଏଇ ଦେଖନ୍ତୁ। ସେ ଘରେ ଆମେ କେତେ ଟିଭି ଦେଖିଛୁ। ସାନ ମାମୁଁ ଘରେ ଯେହେତୁ ଟିଭି ଥିଲା, ଫାଷ୍ଟ ଥର କରି ଆମେ ଟିଭି ଦେଖିବାର, କେତେ କ'ଣ କରିବାର, ତ ସବୁ ସ୍ମୃତି ଏଇଠି ମୋର ଅଛି। ମୋ ମାଇଁ ଘର, ଯେହେତୁ ମାଇଁ ହେରିକା ସବୁ କାମରେ ଝିଅ ଯିବ ଯେହେତୁ ସେମାନେ ସବୁ ବ୍ୟସ୍ତରେ। ଆଉ ମୋ ମାମୁଁ ଦେଖି ଦିଅନ୍ତୁ, ଏଇଟା ମୁଁ ଆମର ହେଲା ମଶାଣି ଟାଲ, ଯେହେତୁ ମଶାଣି ପାଖରେ ଅଛନ୍ତି। ଦେଖନ୍ତୁ ମୋ ମାମୁଁ ଘର ପୁରା ସାମ୍ନାରେ ମଶାଣି ଟାଲ। ଓ ଏଇ ମଶାଣି ଟାଲରେ ମୁଁ କେତେ ଯେ ଗାଧେଇଛି, କେତେ ଯେ ମାଛ ଧରିଛୁ, କେତେ କ'ଣ କରିଛୁ। ଏବେ ଆଉ ସେଠି ତ କେହି ଗାଧଉନାହାନ୍ତି। ଆଉ ମୋ ମାଉସୀ ଦେଖ ପୂଜା ପକାଉଥିଲା ମାଛ ଆସିଗଲି। ସତରେ ସାଙ୍ଗମାନେ, ଆଉ ଝିଅ ପାଇଁ ମୁଁ ସବୁ ସଜେଇ ଦଉଥିଲି, ଯେହେତୁ ଟାଇମ୍ ବି ହେଇଯାଇଥିଲା। ଆଉ ସେଠି ସମସ୍ତେ କାନ୍ଦୁ ବି ଥିଲେ। ତାପରେ ମୁଁ ମୁଣ୍ଡ କୁଣ୍ଡେଇ ଦଉଥିଲି। ଆଉ ସବୁ ରେଡ଼ି ହେଲା ପରେ ଦେଖନ୍ତୁ ଫାଇନାଲି ଆମ ଝିଅ କେତେ ସୁନ୍ଦର ଦେଖାଗଲା। ତେବେ ସବୁ ସରି ଆସିଥିଲା। ତାପରେ ଆମେ ଟିକେ ବି ଷ୍ଟାଇଲ୍ ମାରି ଦେଇଥିଲୁ, ଯେହେତୁ ଆମେ ବି ଫଟୋ ଉଠେଇ ମାମୁଁ ଘରୁ ପଳେଇଲୁ ସାଙ୍ଗମାନେ। ଆଉ ଏବେ ଆସିବାର ତ ନାହିଁ। ତାପରେ କ୍ୟାମେରାମ୍ୟାନକୁ ଦେଖନ୍ତୁ, ସେ କେମିତି ଆମ ଝିଅର ବଢ଼ିଆ ବଢ଼ିଆ ଲୁକ୍ ନେଉଛନ୍ତି। ଆଉ ଦେଖନ୍ତୁ ଆମ ଝିଅ କେମିତି ଦେଖାହେଉଛି। ତାପରେ ଦେଖନ୍ତୁ ଇଏ ହେଲେ ବଡ଼ କ୍ୟାମେରାମ୍ୟାନ ଆମର। ଆଉ କେତେ ସାରା ଲୋକ ଚାହିଁ ରହିଥିଲେ ଦେଖନ୍ତୁ ତାକୁ। ତ ବାରିଆଡ଼େ ଯେହେତୁ ଭଲ ଆସିଲେ, ତ ବାରିଆଡ଼େ ଆମର ଫଟୋ ସୁଟ୍ ହେଇଥିଲା। ଆଉ ତାପରେ ମୁଁ ବି ଯାଇଥିଲି ହେଲେ ଟିକେ ଫଟୋ ସୁଟ୍ କରିବା ପାଇଁ। ତାପରେ ଫାଇନାଲି ଆମ ଫଟୋ ସୁଟ୍ ଦେଖି ଦିଅନ୍ତୁ। ଆଉ ଆମ ଝିଅର ଦେଖ ମୟୂର ପିଂଛ ଷ୍ଟାଇଲ୍ କେମିତି ଲାଗୁଛି। ଆଉ ଦେଖ ସମସ୍ତେ ଦେଖିବା ଭିତରେ ବିଲେଇ କ'ଣ ଛାଡ଼ିବେ ନା, ସେ ବି ଆସିକି ଦେଖୁଛି। ଆଉ ତାପରେ ମାଇଁ ଘର ଯୋଉ ଆଞ୍ଜୁଳି ଚାଉଳ ଦେଇଥିଲେ, ଆଉ ସେଇଟା ତ ସବୁଠୁ ଦୁଃଖର ମୁହୂର୍ତ୍ତ। ତ ଆଞ୍ଜୁଳି ଚାଉଳ ଦେଇକି ଆଉ ଆମ ଝିଅ, ଆମ ମାଇଁ ସମସ୍ତେ କାନ୍ଦୁଥିଲେ। ତ ସେ କାନ୍ଦ ଦେଖି ମତେ ବି କାନ୍ଦ ଲାଗୁଥିଲା। ଝିଅ ସତରେ ଗୋଟେ ଥର ପଳେଇଲା ପରେ ଆଉ ତ ବାପା ଘର ତାର ସାତ ସପନ ହେଇଯାଏ। ତାପରେ ଗୋଟେ ଖୁସିର କଥା ହେଲା କି ଯୋଉ ଗାଁରେ ମୁଁ ବାହା ହେଇଛି, ସେଇ ଗାଁରେ ଆମ ଝିଅ ଯାଉଛି। ସେଥିପାଇଁ ଆଉ ମତେ ତ କାନ୍ଦ ଲାଗୁଥିଲା ବି, ଖୁସି ବି ଲାଗୁଥିଲା। ତ ସାମାନ ସବୁ ନଦା ହେଇଯାଇଥିଲା। ଆଉ କାରରେ ଆମ ଝିଅ ବସି ପଡ଼ିଥିଲା। ସେ କାରରେ ଯିବ ଦେଖି ମୋ ପୁଅର କାନ୍ଦ, ମାମା ମୁଁ ବି କାରରେ ଯିବି। ମୁଁ କହିଲି ନାଇଁ ଆମେ ଯିବାନି। ତ ସେ କେତେ କାନ୍ଦୁଛି ଦେଖ, ଛାଡ଼ିଲିନି ବୋଲି। ତାପରେ ଆମେ ଗାଁକୁ ଆମେ ପଳେଇବୁ ବୋଲି ବାହାରି ଯାଇଥିଲୁ। ଆଉ ମୋ ଭ୍ଲଗ ମୁଁ ଏଇଠି ଶେଷ କରିଛି। ମୋ ମାମୁଁ ଘର କଥା ଦେଖିଲେ। ଆଉ ବାଇ ବାଇ ସାଙ୍ଗମାନେ, ବାଏ।